ଘଟଗାଁ ମନ୍ଦିର ଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଗୁଣ୍ଡିଚା ଘାଗି ୱାଟରଫଲ୍। ଏହା କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ନିକଟବର୍ତ୍ତୀ ହୋଇଥିବାରୁ ଏହା ସୁପ୍ରସିଦ୍ଧ ହୋଇପାରିଛି। ସୌନ୍ଦର୍ଯ୍ୟ ଓ ପ୍ରାକୃତିକ ଅଭିନବ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ସୁନ୍ଦର ପ୍ରାକୃତିକ ମନୋରମ ପରିବେଶ ମଧ୍ୟରେ ରୂପାୟିତ ଏହି ଜଳପ୍ରପାତ। ନଦୀ ଜଳ ପ୍ରବାହିତ ହୋଇ ଏକ କ୍ଷୁଦ୍ର ଜଳ ସରୋବର ସୃଷ୍ଟି ହୋଇ ଏହା ଟୁରିଷ୍ଟମାନଙ୍କର ବେଶ ଆଦୃତ ହୋଇପାରିଛି। ଏହିଭଳି ଦୃଶ୍ୟକୁ ଦେଖିଲେ କବି ରାଧାନାଥଙ୍କର ଗୋଟିଏ କଥା ମନକୁ ଆସେ, ଏ ଥିଙ୍ଗ ଅଫ୍ ବିୟୁଟି ଇଜ୍ ଜୟ ଫର୍ ଏଭର୍, ଅର୍ଥାତ୍ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ବର୍ତ୍ତମାନର ଲାଇଫଷ୍ଟାଇଲ୍ ଏବଂ ବ୍ୟସ୍ତ ଜୀବନରୁ କିଛି ସମୟ କାଢ଼ି ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହ ଏହିଭଳି ସ୍ଥାନକୁ ବୁଲି ଆସିଲେ ସତରେ ମନ ଆନନ୍ଦରେ ଭରିଯାଏ। ସେଥିପାଇଁ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ଟୁରିଷ୍ଟମାନେ ଏଠାକୁ ଆସିଥାନ୍ତି। ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନମସ୍କାର।